ନମଃ ଶିବାୟ। ଆଜିର ବ୍ରହ୍ମାଣ୍ଡରୁ ଆସିଥିବା ବାଣୀଗୁଡ଼ିକୁ ଯଦି ଆପଣ ଶୁଣିପାରୁଛନ୍ତି କିମ୍ବା ଦେଖିପାରୁଛନ୍ତି, ତାହେଲେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି, କାରଣ ବ୍ରହ୍ମାଣ୍ଡ ଆପଣଙ୍କୁ ସ୍ୱୟଂ ବାଛିଛି ଏଇ ବାଣୀ ଶୁଣିବା ପାଇଁ। ବ୍ରହ୍ମାଣ୍ଡ ଏ ଭିଡ଼ିଓ ମାଧ୍ୟମରେ ବତେଇ ଦେବାକୁ ଚାହୁଁଛନ୍ତି ଯେ ତୁମ ଭିତରେ କିଛି ତ ଏମିତି ଅଛି ତୁମକୁ ଖାସ୍ ବନାଏ। ତୁମେ ସକ୍ଷମ ଅଟ। ତୁମେ ଠିକ୍ ନିର୍ଣ୍ଣୟ ନିଅ, ଠିକ୍ କର୍ମ କର ଏବଂ ତୁମକୁ ଉଚିତ କର୍ମର ଉଚିତ ଫଳ ପ୍ରାପ୍ତ ହେବାକୁ ଯାଉଛି। ତୁମର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ଅଟେ। ଏହି କ୍ଷଣି ତୁମ ଦିମାଗରେ ଯେଉଁ କଥାଟି ଚାଲିଛି, ସେହି କଥାଟି ତୁମକୁ ବହୁତ ଉଚ୍ଚକୁ ନେଇକି ଯିବ। ବ୍ରହ୍ମାଣ୍ଡର ଉର୍ଜା ତୁମର ସାଥ କେବେ ବି ଛାଡ଼ି ନାହାନ୍ତି। ତୁମେ ତୁମର ଦିବ୍ୟ ଦୃଷ୍ଟିରେ ଏମିତି କିଛି ଜିନିଷ ଦେଖିପାରୁଛ ଓ ନିରନ୍ତର ତୁମକୁ ପ୍ରାପ୍ତ ହେଉଛି, ତୁମକୁ ଭବିଷ୍ୟତରେ ଅତ୍ୟନ୍ତ ଆବଶ୍ୟକ ହେବ। ତୁମେ ତୁମ ଜୀବନରେ ଅତ୍ୟନ୍ତ ସଫଳତାର ପ୍ରାପ୍ତ କରିବାକୁ ଯାଉଛ। ତୁମର ଯାହା ବି ସମସ୍ୟା ଅଚାନକ ସମାପ୍ତ ହେବ। ତୁମେ ଶ୍ରେଷ୍ଠ ଅଟ। ତୁମ ଭିତରେ ଶ୍ରେଷ୍ଠ ଗୁଣ ବିଦ୍ୟମାନ ଅଛି। ଆଉ ଚିନ୍ତା କର ନାହିଁ, ଉଲଝନରେ ଫସ ନାହିଁ। ଏବେ ଆଗକୁ ବଢ଼ିବାର ସମୟ, ନିଜର ବିଶିଷ୍ଟତାକୁ ଚିହ୍ନିବାର ସମୟ ଅଟେ। ବ୍ରହ୍ମାଣ୍ଡ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛନ୍ତି ଯେ ବହୁତ ଜଲ୍ଦି ତୁମର ଜିତ୍ ସୁନିଶ୍ଚିତ ହେବାକୁ ଯାଉଛି। ଯେଉଁ କାର୍ଯ୍ୟଟି ପାଇଁ ତୁମେ କେତେ ନା କେତେ ପ୍ରୟାସ କରିଥିଲ, କେତେ ନା କେତେ ପରିଶ୍ରମ କରିଛି, କେତେ କଷ୍ଟ ଝେଲିଥିଲ, କେତେ ଥର ନିଜ ଲୋକମାନେ ତୁମଠାରୁ ରୁଠିକି ଚାଲି ଯାଇଛନ୍ତି, ବହୁତ ବାଧାର ସମ୍ମୁଖୀନ ହୋଇଛ, ତୁମେ ଏମିତି ଅଟ ଯେ ନିଜଠାରୁ ଅନ୍ୟକୁ ପ୍ରଥମ ମହତ୍ତ୍ୱ ଦିଅ। ନିଜକୁ ପଛରେ ରଖି ଅନ୍ୟକୁ ଆଗ ଖୁସି ଦେବାକୁ ଚେଷ୍ଟା କର। ତୁମ ଭିତରେ କିଛି ବିଶିଷ୍ଟ ଗୁଣ ଅଛି, ସେହି କାରଣରୁ ତୁମେ ଶ୍ରେଷ୍ଠ ଅଟ। ତୁମେ କାହାରିକୁ ହୀନ ଆଖିରେ ଦେଖ ନାହିଁ କିମ୍ବା କାହାରିକୁ ଅସଫଳ କରିବାକୁ ପ୍ରୟାସ ମଧ୍ୟ କର ନାହିଁ। ତୁମ ଭିତରେ ଅଦ୍ଭୁତ ଗୁଣ ଅଛି, ଏଥିପାଇଁ ତୁମେ ଅପାର ସଫଳତା ପ୍ରାପ୍ତ କରିବ। ତୁମର ଜୀବନ ଶ୍ରେଷ୍ଠ ହେବାକୁ ଯାଉଛି ଏବଂ ଭବିଷ୍ୟ ସୁନେହେରା ହେବ। ହର ବାଧା, ହର କମି ଦୂର ହୋଇଯିବ। ତୁମର ଦୁଃଖର ଅନ୍ତ ହେବାକୁ ଯାଉଛି। ତୁମ ଜୀବନରେ ଯୋଡ଼ିଥିବା ହର କମି, ହର ବାଧା ସବୁ ଦୂରେଇ ଯିବ। ତୁମ ଜୀବନରେ ବହୁତ ବଡ଼ ବଦଳାବ ଦେଖିବାକୁ ମିଳିବ। ୟୁନିଭର୍ସ ଏ ଭିଡ଼ିଓ ମାଧ୍ୟମରେ ତୁମକୁ ଏ କହିବାକୁ ଚାହୁଁଛନ୍ତି, ତୁମ ଜୀବନରେ ଗୋଟେ ବହୁତ ବଡ଼ କାର୍ଯ୍ୟ ହଉ ହଉ ଅଟକି ଯାଇଥିଲା, ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଜି ପାଇଁ ଏତିକି ବ୍ରହ୍ମାଣ୍ଡୀୟ ମେସେଜ ଥିଲା।